ଗାଇଜ୍, ଆଉ ଆଜି ଆମେ ଆସିଛୁ ଭୋଜି କରିବାକୁ। ଛୋଟିଆ ଗୋଟେ ଫିଷ୍ଟ ଥିଲା, ଟିକେ ଫିଷ୍ଟରେ ଭୋଜି କରିବାକୁ ଆସିଛୁ। ତ ବର୍ତ୍ତମାନ ଆପଣମାନେ ତ ଦେଖିପାରୁଥିବେ ଏଭଳି ଏଗୁଡ଼ା ହେଲା କାଜୁ ଫିଲ୍ଡ। ମୁଁ ଏଠିକି ଆସିଛି କ'ଣ ପାଇଁ ନା କାଠ ପାଇଁ, ରୋଷେଇ କରାହେବ ତ ଗ୍ୟାସ୍ର ସୁବିଧା ନାହିଁ, ଆଉ ଚୁଲିରେ ତ କଲେ ଆପଣମାନେ ଜାଣିଥିବେ କେଉଁଭଳି। ତ ଚାଲନ୍ତୁ ଟାଇମ୍ ବାଜିଲାଣି ଗୋଟାଏ, ଗୋଟାଏରେ ଆମେ ଆସିଛୁ ପୁଣି ଚୁଲି ଖାଲି ଉଡ଼ିବ ଆଉ। ଚାଲ ଆଉ ଥରେ ଯିବା। ଏଠି ଆମର ପିଆଜ କଟା ତ ଷ୍ଟାର୍ଟିଂ ହେଇସାରିଲାଣି, ଆଉ ପିଆଜ କାଟୁଛନ୍ତି ଆମର ଲଣ୍ଡନରୁ ଆସନ୍ତି ରୋଷେଇଆ କିଲୋ ଆଉ ମୋବାଇଲ କ୍ୟାମେରା ଦେଖନ୍ତୁ ଭଳିଆ ଜାଗା ନେଇକି ସେ ପିଆଜ କାଟୁଛନ୍ତି ଆଉ ପ୍ରାୟ ଫୋନ୍ରେ ଆଉ ଚାଲନ୍ତ ଦେଖିବା। ତେଲ ଢାଳିଲା ବେଳେ ଭିଡ଼ିଓ କରିକି ଡବାରେ ପାଣି ନାହିଁ ନା। ଭଡ଼ା ଖସି ପଡ଼ିଲା ରଖାଯିବ ନାହିଁ।
ଓଭରାଲି ତ ଆମର ମଟନ୍ ରେଡ଼ି ହେଇ ଆସିଲାଣି, ଆଉ କିଛି ସମୟ ପରେ ଖିଆପିଆ ହେବ। ଚାଲନ୍ତୁ तो ये आपने भावुवे कि मटन गुड़ा एमती कौन बाड़ा जाऊँगी आम भात खाइबा पर ना आम ये मटन आ मुढ़ी खिया हम तार ना हूँ मटन मुढ़ी। ब्लॉगटा आपण मानक केमी लगे टी कमेंट बॉक्स में निहाती जनबे आ प्लीज सब्सक्राइब करदे आ लाइक टी करदे।